ତ ସାଙ୍ଗମାନେ, ଆପଣ ଭଲ ଭାବରେ ଜାଣିଥିବେ କି ଯାତ୍ରାର ଯାଇକି ଅଭିନେତା ଆମର ଅଛନ୍ତି ପିୟୁଷ ତ୍ରିପାଠୀ, ଯିଏକି ବହୁତ ଭଲ ଆକ୍ଟର ଜଣେ, ଯିଏକି ତାଙ୍କର ଫେମସ୍ ବହୁତ ସାରା ଆକ୍ଟିଂରେ ସେ ବହୁତ କିଛି କରନ୍ତି। ଆପଣମାନେ ପୁରା ଭଲ ଭାବରେ ଜାଣିଥିବେ ଯିଏକି ଏବେ ତାଙ୍କର ଗୋଟେ କଣ୍ଟ୍ରୋଭର୍ସି ହେଇଛି କି ଯିଏକି ଆମର ଯାତ୍ରା ସିଂହ ବାହିନୀ ଓନର୍ ପ୍ଲସ୍ ଆମର ପିୟୁଷ ତ୍ରିପାଠୀ ଭାଇ ଯାଇକି ବହୁତ ସାରା ଗୋଟେ ମାନେ ବହୁତ ଇସ୍ୟୁ ହେଇଛି ତାଙ୍କ ତାଙ୍କ ଭିତରେ। ଆଉ ବହୁତ କିଛି ଜାଣିବା ପାଇଁ ଚାଲନ୍ତୁ, ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣ ଜାଣିଥିବେ କି ଆଜିକା ଡେଟ୍ରେ ଟଙ୍କାଟେ ଇନକମ୍ କରିବା ଗୋଟେ ବହୁତ ମାନେ କଷ୍ଟ। ଯାଇକି ଆଜିକା ଡେଟ୍ରେ ଖରା, ଯେମିତି ଖରା ଦିନ ଆସିଗଲା, ତ ଖରାରେ ଗୋଟେ ପଇସା ଇନକମ୍ କରିବା, କାମ କରି ପଇସା କମେଇବା, ତାକୁ ସଞ୍ଚିକି ରଖିବା ବହୁତ କିଛି ମାନେ କଷ୍ଟଠୁ ବହୁତ ଡିଫିକଲ୍ଟ। ଆଉ ଗୋଟେ ଲୋକ ଆପଣଙ୍କଠୁ ମାନେ 55 ଲକ୍ଷ ଟଙ୍କାର ଗାଡ଼ି ନେଇକି, ପ୍ଲସ୍ 55 ହଜାର କି 35 ଲକ୍ଷ ଟଙ୍କା ନେଇକି ଯଦି କଥାଟା ଫାଙ୍କି ଦେଉଛି, ତ ଭାବ ସେ ଲୋକଟା କେଉଁ ଟାଇପ୍ର ହେଇଥିବ। ତ ଭାଇ, ସେମିତି ଗୋଟେ ମାନେ କେସ୍ ହେଇଛି ଯାଇକି ଯାତ୍ରା ସିଂହ ବାହିନୀ ଓନର୍ଙ୍କ ସହ, ଯାଇକି ସେ ପିୟୁଷ ତ୍ରିପାଠୀକୁ 35 ଲକ୍ଷ ଟଙ୍କା ଦେଇଛନ୍ତି, ପ୍ଲସ୍ 5 ଲକ୍ଷ ଟଙ୍କା ଏକ୍ସଟ୍ରା ଦେଇଛନ୍ତି, ପ୍ଲସ୍ 55 ଲକ୍ଷ ଟଙ୍କାର ଗୋଟେ ଆମର ଗାଡ଼ି ଦେଇଛନ୍ତି, ଯିଏକି ଆମର ବହୁତ ଭଲ ବ୍ରାଣ୍ଡ ଗାଡ଼ି। ଯିଏକି ତାଙ୍କ ତାଙ୍କ ଭିତରେ ବହୁତ ସାରା ଇସ୍ୟୁ ହେଇଛି। ଯିଏକି ପିୟୁଷ ଭାଇ ଆମର ଫାଷ୍ଟ କଥାକୁ ଫାଙ୍କି ଦେଲେ କି ନାଇଁ, ମୁଁ କିଛି ଦେଇନି, କିଛି କରିନି। ତାପରେ ସିଚୁଏସନ୍ ଏମିତି ଆସିକି ପହଞ୍ଚିଲା କି ସେ ମାନେ ବଳେ ବଳେ ନିଜ ମୁହଁରେ ସେ ନିଜେ ସତକୁ ନିଜେ କାଢ଼ିଲେ। ଆପଣ ତ ନ୍ୟୁଜ୍ରେ ଭଲ ଭାବରେ ଦେଖିଥିବେ। ତ ଭାଇ, ଏ ଜିନିଷରୁ ଗୋଟିଏ କଥା ଶିଖିବାକୁ ମିଳିଲା କି ତ ପଇସା ଗୋଟେ ଜିନିଷ ଏମିତି ସେମିତି ଜିନିଷ ନୁହେଁ। କେଉଁ ଲୋକ ତ କଷ୍ଟ କରିକି କମାଉଛି, ଆଉ କିଏ ଚୋରି ନାରୀ କରିକି ଭାଇ ଏକ୍ସ ୱାଇ ଜେଡ଼୍ କରିକି ତ କମେଇ ଦେଉଛି। କିନ୍ତୁ ପଇସାର ଭ୍ୟାଲୁ ସିଏ ଜାଣିଛି, ଯିଏ ଭାଇ ପଇସା ମାନେ ଭଲରେ ଇନକମ୍ କରୁଛି, ମାନେ ଖରା ତଳେ ଖଟିକି। ତ ପିୟୁଷ ଭାଇ କଥାଟାକୁ ଫାଙ୍କି ଦେଲେ। ମୋତେ ଏଇ ଜିନିଷଟା ବହୁତ ଖରାପ ଲାଗିଲା ଫାଷ୍ଟ ଏ ନ୍ୟୁଜ୍ ଦେଖିକି କି ଭାଇ, ସେ ଭଲ ଆକ୍ଟର ଜଣେ, ଭଲ ମାନେ ଯାତ୍ରାରେ ଭଲ ଡ୍ୟାନ୍ସ କରନ୍ତି, ପ୍ଲସ୍ ଭଲ ଆକ୍ଟିଂ ବି କରନ୍ତି। ସେଇଟା ବି ମୋତେ ବହୁତ ଭଲ ଲାଗେ। କିନ୍ତୁ ଏମିତି ମିଛ କହିବେ ବୋଲି ସେଇଟା ବି ମୋର ଆଶା ନଥିଲା, ଏକ୍ସପେକ୍ଟ ନଥିଲା। ତ ପ୍ରାୟ ସେମିତି ଅଦର ଯାତ୍ରା ମାଲିକ ଓନର୍ ମାନେ, ସେମାନେ ବି କେସ୍ ନେଇକି ତାଙ୍କ ନାଁରେ ଆସିଲେଣି କି ଆଗରୁ ସେ ପଇସା ଠକିଛନ୍ତି, ଏହା କରିଛନ୍ତି, ତାହା କରିଛନ୍ତି। ବହୁତ ସାରା ଇସ୍ୟୁ ହେଲାଣି। ଯାଇକି ଭାଇ, ଯେଉଁ ଯାତ୍ରାରେ ତୁମେ ରହୁଛ, ଟର୍ମ ଆଣ୍ଡ କଣ୍ଡିସନ୍ କର, ସେଇ ଯାତ୍ରାରେ ରୁହ। ଏଇଟା ମୋର ସମସ୍ତଙ୍କ ପାଇଁ ବାସ୍ ଗୋଟେ ଛୋଟ ଏସ୍ଏମ୍ଏସ୍ଟେ। ଆଉ ସମସ୍ତେ ଯାହା ବି କର, ପଇସାର ଭ୍ୟାଲୁ ସମସ୍ତେ ବୁଝ। ଭାଇ, ପଇସା ଗୋଟେ ଏମିତି ସେମିତି ଜିନିଷ ନୁହେଁ। ବହୁତ କଷ୍ଟରେ ଆମେ ଇନକମ୍ କରୁଛୁ, ବହୁତ କଷ୍ଟରେ ଆମେ ତାକୁ ଖର୍ଚ୍ଚ କରୁଛେ। ଆପଣମାନେ ସେଇଟା ଭଲ ଭାବରେ ଜାଣିଥିବେ। ଆଉ ବହୁତ ଦିନ ପରେ ମୋର ଚ୍ୟାନେଲରେ ଗୋଟେ ଭିଡ଼ିଓ ଆସିଗଲା, ଯାଇକି ଏକ୍ସପୋଜ୍ ଭିଡ଼ିଓ ନୁହେଁ ତ, ଏମିତି ବାସ୍ ଗୋଟେ ନର୍ମାଲ୍ ଭିଡ଼ିଓ ବନେଇଦେଲି ଆପଣମାନଙ୍କ ପାଇଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, like, comment, share and subscribe କରିବେ, ଭାଇକୁ ସପୋର୍ଟ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।